महामान्य अजिमालयको प्रत्यावर्तन गरिबा हाहालिम धन्यदेवी महामान्य अजिमालयको प्रत्यावर्तन गरिबा एकछि म आज किछि समय अपेक्षा गरे महामान्य आपण चरणाकडे मग स्तुतीला प्राणाचे महामान्य मन दुख करुछ ना प्रभु काहींकी मु अभिमान करिबी काहींकी मु अभिमान करिबी आपण जणे राज्यपाल प्रजाकर दुख सुख बुझिबा पाई चली जाइथिले राज्य मार्गरे खेळे आसीबा फळरे आपण जेतेबेले मौआसकु आसीबा फळरे जसना मयराणी बहु शांति प्रभु बहु शांति कृष्णा कृष्णा महामान्य संकटरे पड़ी जाइछि कृष्णा प्रभु आपण अपनी संकटरे पड़िसंती कृष्णा ना प्रभु आपण मते तात्सल्य करसंती ना
ନା ପ୍ରଭୁ କାହିଁକି ମୁଁ ଆପଣଙ୍କ ବାକ୍ୟକୁ ଶ୍ରୁତି କରି ମନ ଦୁଃଖ କରିବି ଏଣେ ଆପଣଙ୍କର ଜ୍ୟେଷ୍ଠ ରାଣୀ ଗୋଟିଏ ପୁତ୍ର ସନ୍ତାନ ଜନ୍ମ କରି ଏଇ ପାଣିରୁ ଆର ପାଣିକୁ ଚାଲିଗଲା ଏଣେ ସେଇ ଛୋଟ ଛୁଆକୁ ମୋ କୋଳରେ ସମର୍ପଣ କରିଦେଇ ସେଇ ଛୋଟ ଛୁଆକୁ ମୁଁ ଲାଳନ ପାଳନ କରି ଯୁବରାଜ କରିଛି ହେଲେ ଆପଣ ନିଷ୍ପତ୍ତି ନେଇଛନ୍ତି ଆମ ଏହି ରତ୍ନଗିରିରେ ରାଜୁତି କରିବା ପାଇଁ ହେଲେ ହିଁ ଜ୍ୟୋତ୍ସ୍ନାମୟୀ କାହିଁକି ମନ ଦୁଃଖ କରିବ ଆଜି ମୁଁ ଉଚ୍ଛନ୍ନ ସ୍ୱାମୀ ଆଜି ମୁଁ ଉଚ୍ଛନ୍ନ ପ୍ରଭୁ ଆପଣ ଯେତେବେଳେ ମତେ ନିର୍ଦ୍ଦେଶ ଦେଇଛ ତାହା ମୁଁ ଅକ୍ଷରେ ଅକ୍ଷରେ କରୁଛି ପାଳନ ଆଉ ଆସନ୍ତା ମାଘ ଶୁକ୍ଳ ପଞ୍ଚମୀ ଦିନ ଆମ ସେଇ ସନ୍ତାନ ରଞ୍ଜନ କୁମାରକୁ ଆମ ରାଜଗାଦିରେ ଅଭିଷିକ୍ତ କରିବା ତାହେଲେ ଆପଣ ଦେଖିବା ଆଗେ ତାକୁ ମୁଁ ସୁନିଶ୍ଚିତ ପାଳନ କରିବି ପ୍ରଭୁ ଏବେ ଚାଲନ୍ତୁ ଯିବା ଆସାମୀ Thank you.
Thank you.